ଏଥିରେ କେନ୍ଦ୍ରାପଡ଼ିଆ ନିର୍ବାଚନ ଲଢ଼ୁଛନ୍ତି, କେନ୍ଦ୍ରାପଡ଼ାର ସଚେତନ ନାଗରିକ ଭ୍ରଷ୍ଟାଚାରୀ ସ୍ଥାଣୁ ଅପାରଗ ମିଛୁଆ ଷଡ଼ଯନ୍ତ୍ରକାରୀ ଲୋକମାନଙ୍କୁ ଜବାବ ଦେବେ ମୋର ପୁରା ବିଶ୍ୱାସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ 19 ବର୍ଷ ଦାୟିତ୍ୱ ରହିଲା ପରେ ନା ହିସାବ ଦେଉଛନ୍ତି ନା ଆଗାମୀ 5 ବର୍ଷରେ କ'ଣ କରିବେ ଯୋଜନା ବତାଉଛନ୍ତି। ଆପଣଙ୍କ ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଓଡ଼ିଶାକୁ, ଆପଣଙ୍କୁ 19 ବର୍ଷର ସ୍ଥିର ସ୍ଥାୟୀ ଏକ ପ୍ରକାର ନିର୍ବିରୋଧ ସରକାରର ଦାୟିତ୍ୱ ଥିଲା, ଇଏ ସୌଭାଗ୍ୟରେ ଥିଲେ ମିଳେ। ଓଡ଼ିଶା ଲୋକମାନେ ଆପଣଙ୍କୁ ଏତେ ବଡ଼ ଦାୟିତ୍ୱ ଦେଲେ, 19 ବର୍ଷ ଦାୟିତ୍ୱ ଦେଲେ, କିନ୍ତୁ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି ନଥିବାରୁ, ଆପଣଙ୍କର ଗରିବ ଲୋକଙ୍କ ପ୍ରତି ଶ୍ରଦ୍ଧା ଆଉ ସଦିଚ୍ଛା ନଥିବାରୁ ଆପଣ ଓଡ଼ିଶାର ଶିଶୁ ମୃତ୍ୟୁ ହାର, ଓଡ଼ିଶାର କୁପୋଷଣ, ଓଡ଼ିଶାର ଦାରିଦ୍ର୍ୟତା, ଆଜି ଏଗୁଡ଼ିକ ମାନକରେ ଓଡ଼ିଶା ତଳ ଆଳୁ 1 ନମ୍ବର 2 ନମ୍ବରରେ ପ୍ରତିଯୋଗିତା କରୁଛି।